ସୁସ୍ଥ ଶିଶୁ ଜନ୍ମ ହେବା ପାଇଁ ଗର୍ଭାବସ୍ଥାରେ ମାଆର ଯତ୍ନ ନିହାତି ଜରୁରୀ। ଜଣେ ଗର୍ଭବତୀ କେମିତି ନେବ ନିଜର ଯତ୍ନ, ଗର୍ଭାବସ୍ଥାରେ କ'ଣ ଖାଇବେ କ'ଣ ଖାଇବେ ନାହିଁ, ଗର୍ଭାବସ୍ଥାରେ କେଉଁ ସବୁ ପରୀକ୍ଷା ଆବଶ୍ୟକ, ଗର୍ଭାବସ୍ଥାରେ ଡାଇବେଟିସ୍ କିମ୍ବା ବ୍ଲଡ୍ ପ୍ରେସର ଥିଲେ କ'ଣ କରିବେ, କେଉଁ ସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଏଥର ପ୍ରେସ୍କ୍ରିପ୍ସନରେ ନର୍ମାଲ ଡେଲିଭରି ପାଇଁ ଟିପ୍ସ ପରାମର୍ଶ ଦେବେ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ଶିବାନୀ ଦେବୀ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।